ମୁଁ ପ୍ରସଙ୍ଗ ଏଇଥିପାଇଁ ରଖିଛି ଦେଖନ୍ତୁ ଗତକାଲି ବି ଏମ ସି କମିଶନର ନୋଟିଫିକେସନ ଦେଇଥିଲା ଇମିଡିଏଟଲି ହଷ୍ଟେଲ ଭ୍ୟାକେଟ କରିବା ପାଇଁ ଏବଂ ସେମାନେ ମୁଖ୍ୟ ଫାଟକ ଆଗରେ ଧାରଣା ଦେଇଥିଲେ ଗତକାଲିର ଇଏ ଘଟଣା

सही रास्ता दे हॉस्पिटल को जाऊ थले एसीबी मेडिकल को जाऊ थले जने श्वास रुद्ध होई तारो ମାନେ ଅକାଳରେ ଗୋଟେ ଜୀବନ ଝଡିଗଲା ସେ ତାର ବହୁମୂଲ୍ୟ ଜୀବନ ହରାଇବାକୁ ପଡିଥିଲା ତେଣୁ ମୋର କହିବାର ଉଦ୍ଦେଶ୍ୟ ହଉଛି ଆନ୍ଦୋଳନ ଆନ୍ଦୋଳନ ବାଟରେ ହଉ ତାଙ୍କର ସେମାନେ କୁଳପତିଙ୍କୁ ଦିଅନ୍ତୁ ତାଙ୍କର ଯାହା ଦାବି ଅଛି କିମ୍ବା ବିଏମ୍ସି କମିଶନରଙ୍କୁ ଦିଅନ୍ତୁ କିମ୍ବା ଆଡମିନିଷ୍ଟ୍ରେସନକୁ ଦିଅନ୍ତୁ ତାଙ୍କର ଯାହା ମେମୋରାଣ୍ଡମ ଅଛି ତାର ଗୋଟେ ଆଲୋଚନା କରନ୍ତୁ ବିଚାର ବିମର୍ଶ କରନ୍ତୁ ମନ୍ତ୍ରୀଙ୍କ ସହିତ ହଉ କିମ୍ବା କୁଳପତିଙ୍କ ସହ ହଉ ଚାନ୍ସେଲରଙ୍କ ସହିତ ହଉ ଗୋଟେ ଆଲୋଚନାରେ ତାର ନିଷ୍କର୍ଷ ବାହାରି ପାରିବ ଏବଂ ধাৰণা গতিৰ শুনা কিন্তু বৰ্তমান এই ফা পকাই বহু দূৰ দূৰা যি যাই কাম হওক অফিচিয়াম যাফল মুখ্য অৱৰোধ কৰিব নিশ্চিত ଆଶା କରିବା ଛାତ୍ରମାନେ ତାକୁ ଦେଖିବେ ଏବଂ ଛାତ୍ରମାନଙ୍କର ମତ କିଛି ଅଛି ଆପଣଙ୍କର ଭିନ୍ନ ମତ ଅଛି ଗଣତନ୍ତ୍ରରେ ମତ ଆଉ ଭିନ୍ନ ମତ ରହିବା ସ୍ୱାଭାବିକ ଏକଥା ସ୍ୱୀକାର୍ୟ ଗଣତାନ୍ତ୍ରିକ ଆନ୍ଦୋଳନ ଗଣତାନ୍ତ୍ରିକ ପଦ୍ଧତିରେ ହେବା ଉଚିତ ଜଣଙ୍କର ଆନ୍ଦୋଳନ ଯୋଗୁଁ ଅନ୍ୟର ଜୀବନଯାତ୍ରା ବ୍ୟାହତ ହେବା ଉଚିତ ନୁହେଁ ଗଣତନ୍ତ୍ରରେ ପ୍ରତିବାଦ କରିବାର ଅଧିକାରକୁ କିଏ ଛଡ଼େଇ ନେଇପାରିବ ନାହିଁ କୁହାଯାଇଛି ଫ୍ରିଡ଼ମ୍ଟା ଏଇ ପର୍ଯ୍ୟନ୍ତ ଅଛି ତୁମର ହାତ ଏଇ ପର୍ଯ୍ୟନ୍ତ ହଲେଇ ପାରିବ ଯେପର୍ଯ୍ୟନ୍ତ ଅନ୍ୟ ଜଣଙ୍କର ନାକ ଆରମ୍ଭ ହୋଇନି ଆପଣ ଯେଉଁ ଯେଉଁ କଥା କହୁଛନ୍ତି ନିଶ୍ଚିତ ଭାବରେ ଇଏ ଗୁରୁତ୍ୱପୂର୍ଣ୍ଣ ଯେଉଁ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଥିଲେ ତାଙ୍କର ବି ପକ୍ଷ ଅଛି କାହିଁକି ରାସ୍ତା ଅବରୋଧ କରୁଛନ୍ତି ନିଶ୍ଚିତ ଭାବରେ ଗଣତନ୍ତ୍ରରେ ମତର ଲଢ଼େଇର ଆବଶ୍ୟକତା ଅଛି ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ ବା ଅନ୍ୟର ମୁଭମେଣ୍ଟକୁ ଅଟକେଇବା ଇଏ ଗଣତନ୍ତ୍ରରେ ଗ୍ରହଣୀୟ ନା ଗ୍ରହଣୀୟ ନୁହେଁ ବନ୍ଦ ହେବା ଦରକାର ନା ନାହିଁ ହରତାଳ ଆଉ ବନ୍ଦ ଭିତରେ ଫରକ କ'ଣ ଆର୍ ବିତର୍କ ତ ଏ ଦେଶରେ ଲମ୍ବା ସମୟ ଧରିକି ଚାଲିଛି ଏଥିରେ ଦେଶର ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ହସ୍ତକ୍ଷେପର ମଧ୍ୟ ଉଦାହରଣ ଅଛି

ନିଶ୍ଚିତ ଭାବରେ ସମାଜ ଆଗରେ ବିତର୍କ ହୋଇକି ଠିଆ ହେବା ଉଚିତ ଆମେ ଯେଉଁମାନେ ଗଣମାଧ୍ୟମରେ ଅଛୁ ଆମର ଦାୟିତ୍ୱ ହେଉଛି ସବୁ ପକ୍ଷର ମତକୁ ଗୋଟିଏ ମଞ୍ଚରେ ଏକାଠି କରିବା ଆପଣ ଯେଉଁ ବିଷୟ କହିଲେ ଆମେ ଆମ ସ୍କ୍ରିନ୍ ମାଧ୍ୟମରେ ଲୋକମାନେ ଦେଖିବାର ସୁଯୋଗ ପାଇବେ ଏ ପ୍ରସଙ୍ଗରେ ଆଗାମୀ ଦିନରେ ଆହୁରି ବିତର୍କ ହେବାର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି ଭୁବନରୁ ଓ ଚିତ୍ତରଞ୍ଜନ ବାବୁ ଚିତ୍ତରଞ୍ଜନ ବରାଳ

ଯୋଉ ଅପିଲ କି ଆମେ ଏପର୍ଯ୍ୟନ୍ତ ଆର୍ଟର ଡାଟାଟା ପାଉନୁ ଆମେ ଯୋଉ ଯୋଉ ଡାଟା ମାଗିଥିଲୁ ସେମାନେ ଆମକୁ ସଠିକ ଡାଟା ଦଉନାହାନ୍ତି କେବଳ ଯୋଉଟା କାର୍ଯ୍ୟ କରିଛନ୍ତି ଯୋଉ ଲେବର କାମ କରୁଛନ୍ତି ମଷ୍ଟର ରୋଲ ଦଉଛନ୍ତି ଆମର ଲ୍ୟାଣ୍ଡ ସେଡ୍ୟୁଲ ଦଉନାହାନ୍ତି ୱାର୍କର କାହା ନାଁରେ ଅଛି ଦଉନାହାନ୍ତି ତ ଏଇ ଯୋଉ ଏଷ୍ଟିମେଟ ଭ୍ୟାଲ୍ୟୁଟା ବି ଦଉନାହାନ୍ତି ଆମେ ମାର୍ଚ୍ଚ ତେଇଶ ରେ ମାସ ପୁରୀ ଗଲା ପରେ ପୁଣି ରି ଅପିଲ କରିଛୁ କିନ୍ତୁ ଏବେ ଆମେ ଏବେ

ଶ୍ମଶାନ ଗୋଚର ଜାଗାରେ ହୋଇପାରିବ ନାହିଁ ବୋଧହୁଏ ଆପଣ ଆମ ଫୋରମ୍ରେ ଆସିକି ଏ ପ୍ରସଙ୍ଗ ଏଇଥିପାଇଁ ଉଠଉଛନ୍ତି ଯଦି ଆମେ ଏ ପ୍ରସଙ୍ଗକୁ ଆଗକୁ ବଢ଼ାଉ ପ୍ରଶାସନ ପାଖରେ ଟିକେ ବଡ଼ ପାଟିରେ ଏ ପ୍ରସଙ୍ଗ ପହଞ୍ଚିବ ଏବଂ ପ୍ରଶାସନକୁ କିଛି ସତ କହିବା ପାଇଁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବାଧ୍ୟ ହେବାକୁ ପଡ଼ିବ ଚିତ୍ତରଞ୍ଜନ ବାବୁ ଆପଣ ଆମ ଫୋରମ୍ରେ ଆସିକି ଏ ପ୍ରଶ୍ନ ପ୍ରସଙ୍ଗ ଉଠାଇଲେ ଆମର ଦାୟିତ୍ୱ ହେଉଛି ଆମ ପ୍ରତିନିଧି ଆପଣଙ୍କ ଅଞ୍ଚଳର ସେ କାମ ଆପଣମାନଙ୍କର ମତ ଯେଉଁମାନେ ଏମ୍ଏନ୍ ଆର୍ ଜି ଏ କାମକୁ ଇମ୍ପ୍ଲିମେଣ୍ଟ କରିବାର ଦାୟିତ୍ୱରେ ଅଛନ୍ତି ସେ ଜାଗାର କିସମ କ'ଣ ସେ ଜାଗାର ଅନୁମତି କେଉଁଠୁ ମିଳିଲା ୱାର୍କ ଅର୍ଡ଼ର କାହାକୁ ଦିଆଯାଇଛି ଇଏ ସମସ୍ତ ପ୍ରସଙ୍ଗକୁ ଆମେ ଗଣମାଧ୍ୟମ ଭାବରେ ସବୁ ପକ୍ଷର ମତକୁ ନେଇଛି ସେହି ସ୍ଥାନରେ ଠିଆ ହୋଇଛି ପ୍ରସଙ୍ଗର ତର୍ଜମା କରିବା ପାଇଁ ଚେଷ୍ଟା କରିବୁ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ରାଜ୍ୟର ନିୟମ ହେଉଛି ଶ୍ମଶାନ ଜାଗା ଉପରେ କେହି ମାଡ଼ି ବସିପାରିବେ ନାହିଁ ଗୋଚର ଜାଗାକୁ କେହି ମାଡ଼ି ବସିପାରିବେ ନାହିଁ ସରକାର ବି ମାଡ଼ି ବସିପାରିବେ ନାହିଁ ସରକାରଙ୍କୁ ଯଦି ମାଡ଼ି ବସିବାକୁ ହୁଏ ଆଗେ କିସମ ପରିବର୍ତ୍ତନ କରିବା ପାଇଁ ପଡ଼ିବ ଯେଉଁ ପାରାଫୋନିଆ ଅଛି ତାକୁ ପାଳନ କରାଯାଇଛି ନା ନାହିଁ ଅଲଟରନେଟିଭ୍ ବ୍ୟବସ୍ଥା କରାହୋଇଛି ନା ନାହିଁ ଇଏ ସମସ୍ତ ପ୍ରସଙ୍ଗ ଉପରେ ଆମେ ଆପଣ ଯେହେତୁ ଆମ ଫୋରମ୍ରେ ଆସିକି ଏ ପ୍ରସଙ୍ଗକୁ ଉଠାଇଲେ ଆମେ ନିଶ୍ଚିତ ଭାବରେ ଇଏ ପ୍ରସଙ୍ଗର ତର୍ଜମା କରିବୁ ଦର୍ଶକ ବନ୍ଧୁ ମୁଁ ଆପଣଙ୍କ ମାଧ୍ୟମରେ ଆମର ଦର୍ଶକମାନଙ୍କୁ କହିବାକୁ ଚାହୁଁଛି କାହା ପାଇଁ ଏମ୍ଏନ୍ଆର୍ ଜିଓର ଇଏ କାମ ଛୋଟିଆ ଖବର ହୋଇଥାଇପାରେ ଯଦି ଚିତ୍ତରଞ୍ଜନ ବାବୁଙ୍କ ଅଭିଯୋଗ ଆଠ ଲକ୍ଷ ଟଙ୍କାର କାମକୁ ଚାରିଲକ୍ଷ ଟଙ୍କାରେ କରାଯାଇଛି ଆଉ ଚାରିଲକ୍ଷ ବାଟମରଣା ହେଇଛି ଇଏ ଗୋଟି ଗୋଟି ପଇସା ଇଏ ରାଜ୍ୟର ସାଧାରଣ ଲୋକଙ୍କର ଟିକସ ପଇସାରୁ ହେଉଛି ଆଉ ଗୋଟି ଗୋଟି ପଇସା ସଠିକ୍ ଭାବରେ ଖର୍ଚ୍ଚ କରାଯିବ ଇଏ ସରକାର ଆଉ ପ୍ରଶାସନର ଦାୟିତ୍ୱ ଯଦି ନହୁଏ ଲୋକମାନଙ୍କର ପୂରା ଅଧିକାର ଅଛି ପ୍ରଶ୍ନ ଉଠାଇବାର ଆଉ ଗଣମାଧ୍ୟମ ଭାବରେ ଆମର ଦାୟିତ୍ୱ ଏ ପ୍ରସଙ୍ଗକୁ ବିତର୍କିତ କରିବା ପାଇଁ ଯଦି ଛୋଟିଆ ଛୋଟିଆ ଜାଗାରେ ସାଧାରଣ ଲୋକଙ୍କ ଜୀବନକୁ ପ୍ରଭାବିତ କରୁଥିବା ପ୍ରକଳ୍ପ ଯଦି ବଡ଼ ଆକାରରେ ଉପସ୍ଥାପିତ କରାଯିବ ଆଉ ସେଗୁଡ଼ା ସବୁ ତଳସ୍ତରରେ ପ୍ରଶାସନିକ ଅଧିକାରୀମାନେ ଠିକ୍ କରିବାକୁ ବାଧ୍ୟବାଧକତାର ସିଚୁଏସନ୍ ତିଆରି ହେବ ତାହେଲେ ଯାଇକି ଅର୍ଥ ଠିକ୍ ଭାବରେ ଖର୍ଚ୍ଚ ହେବ ତେଣୁ ଆମ ପାଇଁ ଏମ୍ଏନ୍ଆର୍ଜିର ଏ ଚାରିଲକ୍ଷ ଟଙ୍କାର ଆତ୍ମସାତ୍ର ଅଭିଯୋଗ ଏକ ବଡ଼ ଘଟଣା ଆଉ ଆକୁ ଆମେ ବଡ଼ ଖବର କରିକି ପ୍ରସାରଣ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଚିତ୍ତରଞ୍ଜନ ବାବୁ ଆପଣ ଆପଣଙ୍କ ବ୍ୟକ୍ତିଗତ ପ୍ରସଙ୍ଗ ନେଇକି ନୁହେଁ ସାଧାରଣ ଲୋକଙ୍କ ଅର୍ଥର ପ୍ରସଙ୍ଗକୁ ନେଇକି ବିଷୟ ଉଠାଇଲେ ଆପଣଙ୍କୁ ଧନ୍ୟବାଦ ଆଉ ଆମେ ଏ ପ୍ରସଙ୍ଗକୁ ନିଶ୍ଚିତ ଭାବରେ ଉଠାଇବୁ ଏ ପ୍ରତିଶ୍ରୁତି ମୁଁ ଆପଣଙ୍କୁ ଦେଉଛି